ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ କ'ଣ ସବୁ ସଂକେତ ମିଳିଥାଏ, ଆଜି ଆମେ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ମାତା ଲକ୍ଷ୍ମୀଙ୍କ ବିନା ଆର୍ଥିକ ପ୍ରଗତି ହେବା ଅସମ୍ଭବ। ସେଥିପାଇଁ ଲୋକମାନେ ପ୍ରତିଦିନ ମାତା ଲକ୍ଷ୍ମୀଙ୍କ ପୂଜାପାଠ କରିଥାନ୍ତି। ଯେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ସେ ଘରେ ସର୍ବଦା ସୁଖ ସମୃଦ୍ଧି ଭରି ରହିଥାଏ। ଯେଉଁ ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି, ସେଠାରେ ଦୁଃଖ ଦାରିଦ୍ର୍ୟ ଲାଗି ରହିଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କ ଆଗମନରେ ଯେଉଁ ସବୁ ସଂକେତ ଦେଖାଯାଏ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳୁ ସ୍ନାନ ସାରି ତୁଳସୀ ଗଛରେ ଜଳ ଚଢ଼ାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କାରଣ ତୁଳସୀ ଗଛର ପତ୍ରରେ ମାତା ଲକ୍ଷ୍ମୀ ବାସ କରନ୍ତି। ତୁଳସୀ ଗଛରେ ଜଳ ଚଢ଼ାଇବା ସମୟରେ ବିଷ୍ଣୁଙ୍କ ମନ୍ତ୍ର ଓମ୍ ନମ ଭଗବତେ ବାସୁଦେବାୟ ଜପ କରିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସହ ଶ୍ରୀହରିଙ୍କର କୃପା ଲାଭ ହୋଇଥାଏ। ପ୍ରତିଦିନ ପୂଜା କରିବା ପରେ ତିଳକ ବା ଚନ୍ଦନ ଲଗାଇବା ଉଚିତ। ଏହାଦ୍ୱାରା ମନ ଶାନ୍ତି ଏବଂ ଖୁସି ରହିବା ସହ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀ ଯାହା ଘରେ ପ୍ରଥମେ ପାଦ ରଖନ୍ତି, ତା ପୂର୍ବରୁ ଆସୁଥିବା କିଛି ସଂକେତ ଭିତରୁ ପ୍ରଥମ ସଂକେତ ଘରେ ବିଲେଇ ପିଲା ଜନ୍ମ କରିବା। ଯଦି ଆପଣଙ୍କ ଘରେ କୌଣସି ଅଜଣା ବିଲେଇ ଆସି ପିଲା ଜନ୍ମ କରିଥାଏ, ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହା ମାତା ଲକ୍ଷ୍ମୀଙ୍କ ଆଗମନର ବହୁତ ବଡ଼ ସଂକେତ ହୋଇଥାଏ। ଆପଣଙ୍କ ଘରୁ ସର୍ବଦା ଦାରିଦ୍ର୍ୟତା ଦୂର ହୋଇଥାଏ। ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ଘରେ ଗୋଟିଏ ଝିଟିପିଟି ଦେଖାଯାଏ, ଏହା ଶୁଭ ହୋଇଥାଏ ଏବଂ ଯଦି ତିନୋଟି ଝିଟିପିଟି ଏକା ସାଙ୍ଗରେ ଦେଖାଯାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ଘରେ ବହୁତ ଗୁଡ଼ିଏ ଝିଟିପିଟି ଦେଖାଯାଏ, ଏହା ଅଶୁଭ ହୋଇଥାଏ। ଝିଟିପିଟି ଯଦି ଚଉରା ମୂଳେ କିମ୍ବା ତୁଳସୀ ଗଛ ମୂଳେ ବୁଲୁଥିବାର ଦେଖାଯାଏ, ଏହା ମଧ୍ୟ ଶୁଭ ହୋଇଥାଏ। ତୃତୀୟ ସଂକେତ, ଧଳା ପେଚା ଦେଖିବା। ହଁ ଆଜ୍ଞା, ଯେବେ ମାତା ଲକ୍ଷ୍ମୀ କୌଣସି ଘରକୁ ଯାଆନ୍ତି, ସେ ପ୍ରଥମେ ପେଚାକୁ ପଠେଇଥାନ୍ତି, କାରଣ ପେଚା ମାତା ଲକ୍ଷ୍ମୀଙ୍କ ବାହନ ହୋଇଥାଏ। ଯଦି ଆପଣଙ୍କର ଘରର ଆଖପାଖରେ କିମ୍ବା ହଠାତ୍ ଯଦି ଗୋଟିଏ ଧଳା ପେଚା ଆପଣଙ୍କ ଘରକୁ ଉଡ଼ି ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଘରକୁ ଜଲ୍ଦି ହିଁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହେବା ସହ ଦାରିଦ୍ର୍ୟତା ଦୂର ହେବ। ବନ୍ଧୁଗଣ, ମା ଲକ୍ଷ୍ମୀ ସେଇମାନଙ୍କ ଘରକୁ ଆସନ୍ତି ଯେଉଁମାନେ ମାତା ଲକ୍ଷ୍ମୀଙ୍କୁ ବହୁତ ଭକ୍ତି କରନ୍ତି ଏବଂ ପ୍ରତିଦିନ ମା ଲକ୍ଷ୍ମୀଙ୍କ ପୂଜାପାଠ କରିଥାନ୍ତି। ଚତୁର୍ଥ ସଂକେତ, କଳା ପିମ୍ପୁଡ଼ି ଘରର ଦ୍ୱାରରେ ଦେଖାଗଲେ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଅଚାନକ କଳା ପିମ୍ପୁଡ଼ି ବାହାରୁଥିବାର ଆପଣ ଦେଖନ୍ତି, ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏଥିରୁ ଜଣାପଡ଼େ କି ମାତା ଲକ୍ଷ୍ମୀଙ୍କ ଆଗମନ ଆପଣଙ୍କ ଘରକୁ ହେବାକୁ ଯାଉଛି। ଏହି କଳା ପିମ୍ପୁଡ଼ି କେବଳ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରୁ ବାହାରୁଥିବା ଦରକାର, ଅନ୍ୟ କୌଣସି ସ୍ଥାନ ବା ଅନ୍ୟ କେଉଁ ଦ୍ୱାରରୁ ନୁହେଁ। ପଞ୍ଚମ ସଂକେତ, ଆପଣଙ୍କ ଘରେ ଚଢ଼େଇ ବସା ଦେଖିଲେ। ଯଦି ଆପଣଙ୍କ ଘରେ ଚଢ଼େଇ ବସା ବନେଇ ରହେ ଏବଂ ତା ବସାରେ ଅଣ୍ଡା ଦିଏ, ଏହାର ଅର୍ଥ ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରେ ବିରାଜମାନ ହେବାକୁ ଯାଉଛନ୍ତି। ଏହିପରି ଅନେକ ସଂକେତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବା ପୂର୍ବରୁ ଦେଇଥାନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।